ଯଦ୍ୱାରା ମଣ୍ଡଳୀ ଆଗକୁ ବୃଦ୍ଧି ସାଧନ କରିହେବ ନାହିଁ ମଧ୍ୟ ସ୍ୱାର୍ଥପର ଯେତେବେଳେ ସାନ ଥିବ ମଣ୍ଡଳୀର ଉପାସନା ଗୃହକୁ ଯାଇ ବାପା ମା କହିବେ ହେ ବାପା ପାଳକ ଆଜ୍ଞା ଦିକନ ଆଜ୍ଞା ମୋର ଭୁବନରେ ମୋର ଝିଅ ଏବେ 5 ପଢୁଛି ଯେ ଆର ପାଇଁ ପ୍ରାର୍ଥନା କର 500 ଟଙ୍କା ପକା ପାଳକ ଆଜ୍ଞା ପ୍ରାର୍ଥନା କର ଓ ପ୍ରଭୁ ତୁମ ଆଶୀର୍ବାଦରେ କରିଦିଅ ଜ୍ଞାନ ଦିଅ ବୁଦ୍ଧି ଦିଅ ବଡ଼ ଚାକିରି ଦିଅ ପ୍ରଭୁ ଆଶୀର୍ବାଦ କରୁଛି 500 ଟଙ୍କା ଏଇଗଲା ପ୍ରାର୍ଥନା ଇଏ ପିଲା ପାଠ ପଢି ବଡ଼ ମଣିଷ ଚାକିରି ପାଇବ ଚାକିରି ପାଇଲା ପରେ ଏ ପିଲା ଗିର୍ଜା ଆସୁନା ଚାକିରି ପାଇଲା ଚର୍ଚ୍ଚ କରିବାକୁ ତାର ମୁହଁ ଦେଖାଯିବ ଯଦି କୌଣସି କଥା କହିବ ଆଜ୍ଞା ମିଟିଂକୁ ଟିକେ ଯୋଗ ଦିଅନ୍ତୁ କଣ କରିବା କହୁନାହାନ୍ତି ସେଇଠୁ ଏଟା ଦେଖିଲା ସେଟା ଦେଖିଲା ସବୁ ଦେଖି ପାରୁଛୁ ହେଲେ ଗିର୍ଜା ଘର ଦିଶୁନାହିଁ ସେ ମିଟିଂ ଟାଇମ ମତେ ମିଳୁନାହିଁ ସେ ଟାଇମଟା ପରା ପ୍ରଭୁଙ୍କର ସେ ପ୍ରଭୁଙ୍କର ଟାଇମ ନ ଦେଇ ଏଟା ସେଟା ସବୁ ପାଇଁ ଯାଇ ହେବ କିନ୍ତୁ ପ୍ରଭୁଙ୍କ ପାଇଁ ଅଳ୍ପ ସମୟ ଆଜ୍ଞା 10 ମିନିଟ ହେଲେ ଆସ ଆଜ୍ଞା କିନ୍ତୁ ବାଳକ ଆଖିରେ ଲୁହ ଦିଆଯାଇଛି ମଣ୍ଡଳୀ ଆଖିରେ ଲୁହ ଦେଇଛି ବାପା ମା ଆଖିରେ ଦେଇଛନ୍ତି ଏ ପିଲା ପ୍ରତି ମାତ୍ର ପରମେଶ୍ୱରଙ୍କୁ ଛାଡ଼ି ନିଜ ଇଚ୍ଛାରେ ଯିବ ସ୍ୱାର୍ଥପର